ବୋଲା କାଲି ଆର୍ ଆଜି ଦୁଇ ଦିନ ଧରିକିରି ବଲାଙ୍ଗୀର ଜିଲ୍ଲାରେ କେତିନି କେତେ ଖରା ହେଇଛେ ଆଉ ଗତକାଲି 38.5 ଡିଗ୍ରୀ ବଲାଙ୍ଗୀର ଜିଲ୍ଲାରେ ରେକର୍ଡ କରାଯାଇଥିଲା। ଟିଟିଲାଗଡ଼ରେ ବି ତତଲାଗଡ଼ ଭାବରେ ପରିଚିତ ହେଉଛେ ଏବଂ ବଲାଙ୍ଗୀର ଜିଲ୍ଲା ସାରେ ସାଙ୍ଗେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଆଜି ଆର୍ କାଲିକିରି ଖରା ଅନୁଭୂତ ହେଇଥିବା ଏବଂ ଖରାରେ ଏତେ ପ୍ରକୋପ ଅଛେ କ୍ୟାମେରାମ୍ୟାନ୍କେ ମୁଁ କହିମି ସେ ଦେଖାବେ ଯେ 5 ବାଜବାକେ ଆର୍ କମ୍ ସମୟ ଅଛେ ଫିର୍ ବି ରାସ୍ତାଘାଟ ଶୂନଶାନ ଥିଲା। ଏହାଦିକା ଯେତିକି ଖରା ହେଉଛେ ଦିନର 11 ବାଜିଗଲେ ଲୋକ ଘରୁ ନେଇ ବାରବାର ଏବଂ ଏତେ ଖରା ହେଉଛେ ଯେ ଖରାରୁ ରକ୍ଷା ପାଇବାର୍ ଲାଗି ଲୋକମାନେ ନିଜର ଘରେ ହିଁ ରହୁଛନ୍ ଏବଂ ସନ୍ଧ୍ୟା ହେଲା ପରେ ହିଁ ଘରୁ ବାହାରୁଛନ୍। ଏବଂ ଗଲା ବର୍ଷର ବି ଏନ୍ତା ବଲାଙ୍ଗୀର ଜିଲ୍ଲାରେ ଖରା ହେଇଥିଲା, ତାର ସାଙ୍ଗେ ସାଙ୍ଗେ ସୋନପୁର ଜିଲ୍ଲାରେ ବେଶୀ ଖରା ହେଇଥିଲା। ସୋନପୁରର ଉଭୟ ପଟରେ ନଦୀ ଅଛେ ଫିର୍ ବି ସୋନପୁର ଜିଲ୍ଲାରେ ବେଶୀ ଖରା ହେଉଥିଲା ଏବଂ ଟିଟିଲାଗଡ଼କେ ବଲାଙ୍ଗୀର ଜିଲ୍ଲାର ତତଲାଗଡ଼ ବୋଲିକିରି କୁହାଯାଇସନ୍। ତ ବଲାଙ୍ଗୀର ଜିଲ୍ଲାରେ ଦିନୁ ଦିନକେ କେନ୍ତା କରି ଅଧିକା ଖରା ହେଉଛେ ଏ ବାବଦରେ ଆମେ ପଚାରମା ଯେ ବଲାଙ୍ଗୀର ଜିଲ୍ଲାରେ ଦିନୁ ଦିନକେ ଏତେ ଖରା କେନ୍ତା କରି ହେଉଛେ, ଆଗରୁ ତ ଏନ୍ତା ଖରା ହେଉଥିଲା ନା ଏଇ 2-4 ବରଷ ଭିତରେ ଏନ୍ତା ଖରା? ଦେଖୁନ୍, ବଲାଙ୍ଗୀର ସହର ଗୋଟେ ଉତ୍ତପ୍ତ ସହର, ଉତ୍ତପ୍ତ ଜିଲ୍ଲା ବୋଲିକରି ଆମେ ସମସ୍ତେ ଜାଣିଛୁ। ଆଉ ବର୍ତ୍ତମାନ ଦେଖ୍ବାର୍ ଲାଗି ଗଲେ 36-38 ଡିଗ୍ରୀ ଖରା ସେଲସିୟସ୍ ବଢ଼ି ସାରିଲାନ। ଘରୁ ଲୋକଙ୍କର ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇଯାଉଛେ ବାହାରବାରଟା, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ଜଳଛତ୍ରଟେ ବି ଆରମ୍ଭ ନି ହେବାର ତାଲି ଲୋକ ପାଏନ୍ ଥୁପେର୍ ଲାଗି ବି ହାହାକାର ସୃଷ୍ଟି ହେଉଛେ। ଯେତେବେଲେ ଖରାରେ ଚାଲିଚାଲି ଯାଉଛୁଁ ସାଏଁ ସାଏଁ ଲାଗୁଛେ, କୌଣସି ଜାଗାରେ ଗଛଖୁଟ୍ଟେ ଭଲଟା ନେଇନ, ଯେନ୍ ଗଛଖୁଟ୍ ଥିଲା ସେଟା ମାନେ କାଟି ଦିଆଯାଇଛେ ସହରୀ ଉନ୍ନତିକରଣ ନାଁରେ। ଏବଂ ଯେ ତାର ପରିପ୍ରେକ୍ଷୀରେ ଯେନ୍ ପ୍ରକାର ଗଛ ଲଗାବାର କଥା ତାର ବନୀକରଣ ନେଇ ହେଇପାରବାର କିମ୍ବା ସେ ବନୀକରଣ ନାଁରେ ଆତ୍ମସାତ କରାଯାଇଥିବାର ଅନେକ ସମୟରେ ଅଭିଯୋଗ ଶୁଣବାର୍ ଲାଗି ମିଳୁଛେ। ଅଭିଯୋଗ ହେଉଛି ଯେ ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଦିନୁ ଦିନକେ ଖରା ବଢ଼ୁଛେ, ପ୍ରଶାସନ କେତେ ସଜାଗ ଅଛେ? କାହିଁକି ଏବେ ମାର୍ଚ୍ଚ ମାସ ସରବାରକେ ବସିଲାନ, କୌଣସି ଜାଗାରେ ଜଳଛତ୍ର ବି ଦିଶିବାର ନାଇଁ? ଦେଖୁନ୍, ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ବୈଠକ ଡାକିଥିଲା, ପ୍ରାୟ ମାସେ ହେଇଗଲା ପ୍ରସ୍ତୁତି ବୈଠକ ଡାକିଥିଲା। ପ୍ରସ୍ତୁତି ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଯାହା କିଛି ପ୍ରସ୍ତୁତି ହେସି ସେଥିର୍ ଲାଗି ଡାକ୍ଲା। ତାର୍ ପରେ ପରେ କାଣା ହେଇଛେ, ଯେନ୍ ହିସାବେ ବ୍ୟବସ୍ଥା କରବାର୍ କଥା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ନାଇଁ କରବାର ତାଲି। ବଲାଙ୍ଗୀର ସହରକେ ପ୍ରତିଦିନ ଶହ ଶହ ଲୋକ କାମ କରି ଆସୁଛନ୍, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ମାନେ କାମରେ ଆସୁଛନ୍, ନିଜର କାମ କବାର ନେଇକିରି ଆସୁଛନ୍। ଯେନ୍ମାନେ ଆସୁଛନ୍ ସେମାନେ ପାନ୍ ପିଇବାର୍ ଲାଗି ନାଇଁ ପାଇବାର, ଜଳଛତ୍ର ପହଲା କଥା ଜଳଛତ୍ର ନେନ। ଦୁଇରେ ଯେନ୍ ପାନୀୟ ଜଳ ପ୍ରକଳ୍ପ ମାନେ ଅଛେ, ଯେନ୍ତାକି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ମାନେ, ସେଟା ବନ୍ଦ ହେଇକିରି ଦୀର୍ଘ ଦିନ ହେଲା ପଡ଼ିଛି, ସେଟା କାମ ନାଇଁ କର୍ବାର୍। ତୀରରେ କଥା ହେଉଛି ଯେ ବଲାଙ୍ଗୀର ସହରରେ ଯେନ୍ ଗଛପତ୍ର ଥିଲା, ଯେନ୍ ଗଛମାନେ ଥିଲା, ସେଟାକେ ଅଲରେଡ଼ି କାଟି ଦେଇଛେ ପ୍ରଶାସନ ବିଗତ ବର୍ଷରେ। କିନ୍ତୁ ଯେନ୍ ହିସାବେ ବନୀକରଣ କରବାର କଥା, ଯେନ୍ ହିସାବେ ମାନେ ସହରର ମଝାମୁଝି ଯେନ୍ ଜାଗାରେ ଖାଲି ଜାଗା ଅଛେ ସେନ ଯେନ୍ ଗଛ ଲଗାବାର କଥା, ସେ ବ୍ୟବସ୍ଥା ନେଇନ। ଦେଖୁନ୍, ଆଉ ଗୋଟେ କଥାଟେ କହିମି ଯେ କିଛି ଦିନ ଆଗରୁ ବର୍ଷା ହେଲା, ଲୋକ ଟିକେ ରାହା ପାଇଲେ, କିନ୍ତୁ ବର୍ତ୍ତମାନ 38 ଡିଗ୍ରୀ ଉପରେ ମାନେ ଖରା ରହିଛେ। ଟିଟିଲାଗଡ଼ରେ ବି 37.5 ଡିଗ୍ରୀ ରହିଛେ। ତ ଦିନୁ ଦିନକେ ଖରା ମାନେ ବଢ଼ିତେଲ ଯାଉଛେ, ତାର ମାନେ ତାପମାତ୍ରା ବଢ଼ିତେଲ ଯାଉଛେ। ବଲାଙ୍ଗୀରରେ ଏନ୍ତାକି 48-49 ଡିଗ୍ରୀ ତକ ଯାଏସି, ଇଟା ଜଷ୍ଟ ଆରମ୍ଭ ହେଇଛେ, ଇଟା ମାର୍ଚ୍ଚ ମାସ ନେଇ ସରବାର ତାଲି। ଏବେ 38 ଡିଗ୍ରୀ ଅଲରେଡ଼ି କ୍ରସ୍ କରବାରକେ ଯାଉଛେ, 38 ଡିଗ୍ରୀ ହେଇସାରିଲାନ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଯେନ୍ ହିସାବେ ପଦକ୍ଷେପ ନେବାର କଥା, ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇ ନେବାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।